ଏଠି ବୋଉ ବସିଛି, ବଡ଼ ପୁଅ ଖାଇଲାଣି, ସାନ ପୁଅ ମୋବାଇଲ ଦେଖି ଦେଖି ଖାଉଛି। ଦେହଟା ଯେ ମୁଁ ବ୍ଲଗ୍ ଠିକ୍ ସେ ବନେଇ ପାରୁନି, ଆଉ କ'ଣ କରିବି, ଖାଲି ଭିଡ଼ିଓ ପକେଇବାକୁ ପଡ଼ୁଛି ବୋଲି ଆପଣମାନଙ୍କ ପାଇଁ, ଆଉ କିନ୍ତୁ ବ୍ଲଗ୍ ବନେଇ ପାରୁନି। ସମସ୍ତଙ୍କ ସାମ୍ନାରେ ଆସିକି ମୁଣ୍ଡ ଦେହଟା ଟିକେ ଖରାପ ରହୁଛି ତ ମେଡ଼ିସିନ ଖାଉଛି, ମୁଣ୍ଡ ଖାଲି କ'ଣ ହେଉଛି, ତ ବ୍ଲଗ୍ ବନେଇ ପାରୁନି, ବନେଇବାକୁ ଇଚ୍ଛା ହିଁ ହେଉନି। ଖାଲି ଯେତେବେଳେ ଯାହା ରୋଷେଇ କରୁଛି ତାକୁ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଆଉ କ'ଣ କରିବି, ଦେହ ପୁରା ଠିକ୍ ହେଇଗଲେ ମୁଁ ବ୍ଲଗ୍ ନିହାତି ବନେଇବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖୁଥାନ୍ତୁ। ତ ଚାଲନ୍ତୁ ଖିଆପିଆ ତ ଷ୍ଟାର୍ଟ କରିଦେବା। ପିଲାମାନେ ଖାଇଲେଣି, ମୁଁ ବି ଯାଉଛି ଖାଇବି। ଆଉ ଖାଇସାରିଲେ ମେଡ଼ିସିନ ଖାଇବି ନା, ସେଥିପାଇଁ ଯାଉଛି ଖାଇବି। ଖାଇସାରିକି ମୁଁ ଆପଣମାନଙ୍କ ସହିତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ଦେଖନ୍ତୁ ତେଲ ତାତିଗଲାଣି, ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ମାଛକୁ ମୁଁ ଏବେ ତେଲରେ ଦେଇ ଦେଇଛି, ଆଉ ମାଛକୁ ମୁଁ ନେଉଟେଇ ଦେଇଛି। ଆଉ ମାଛ ବି ଛାଣି ହେଉଛି ଆମର। ଆଉ ମାଛ ଛାଣି ସାରିକି ମୁଁ ଦେଖାଉଛି, ମୁଁ ଛାଣି ନେଲିଣି। ଆଉ ଖାଲି ମୁଣ୍ଡଟାକୁ ଲାଷ୍ଟକୁ ମୁଁ ଛାଣୁଛି। ଏବେ ଦେଖନ୍ତୁ ସବୁ ମାଛକୁ ଛାଣିକି ମୁଁ ଏବେ ଦେଖନ୍ତୁ ଆଳୁକୁ ମୁଁ ତାକୁ ଲେଉଟା ଲେଉଟି କରିକି ତାକୁ ଏମିତି ଛାଣି ନେଉଛି। ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ ଆଳୁ ଆମର ଭାଜି ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ ଚିନି ଆମର କଲର୍ ହେଇକି ଉପରକୁ ଉଠି ଆସୁଛି। ଏ ଟାଇମ୍ରେ ଆମେ ଜିରା ପକାଇଦେବା। ଦେଖନ୍ତୁ ଜିରା ଫୁଟି ଗଲାଣି, ଆଉ ଚିନି ବି ଆମର କଲର୍ ହେଲାଣି। କଟା ପିଆଜ ପକାଇଦେବା, ତାକୁ ଆମେ ଭଲସେ ଭାଜିବା। ପିଆଜକୁ ଆମେ ଭଲସେ ଲାଲ କରିକି ଭାଜିବା। ଏବେ ଦେଖନ୍ତୁ ପିଆଜ ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଦେବା ମୁଁ ଯେଉଁ ବାଟିକି ରଖିଥିଲି 2ଟି କଞ୍ଚା ଲଙ୍କା ଆଉ ଅଦା ରସୁଣ, ତାକୁ ଆମେ ଏଥିରେ ଏବେ ପକାଇଦେବା। ତାକୁ ଆମେ ମିଶାଇ ନେବା। ଏବେ ଆମର ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇକି କଷିବା। ଟମାଟୋ ପକାଇ ସାରିଲା ପରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ ଟମାଟୋ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଚିକେନ ମସଲା ତାକୁ ଆମେ ପକାଇଦେବା। ଭଲ ଭାବରେ ମିଶିକି କଷି ନେବା। ଦେଖନ୍ତୁ ଭଲ ଭାବରେ ମୁଁ ତାକୁ ମସଲାକୁ ମିଶାଇ ନେଇଛି। ଏତେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଟିକେ ଏଠି ପାଣି ଦେବା, ଯେଉଁ ମସଲା ପାଣିଟା ଥିଲା ସେଇଥିରେ ମୁଁ ଟିକେ ଦେଉଛି। ତାକୁ ଆମେ ଭଲରେ ମିଶାଇ ନେବା। ଦେଖନ୍ତୁ ଏବେ ଆମେ ଟିକେ ଘୋଡ଼େଇ ଦେବା ତାକୁ। ହାତରେ ଏଇଟା କ'ଣ ଧଳା ଚିହ୍ନଟା ଆପଣମାନେ ଭାବୁଥିବେ, ମାଛ ଛାଣିଲା ବେଳେ ଟିକେ ତେଲ ଛିଟିକା ପଡ଼ିଲା, ତ ସେଥିପାଇଁ ମୁଁ ଟିକେ ପେଷ୍ଟ ଲଗାଇ ଦେଇଛି। ଚାଲନ୍ତୁ ଦେଖିବା ମସଲା କେମିତି କ'ଣ ହେଲାଣି। ଦେଖନ୍ତୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତେଲ ବି ଉପରକୁ ଉଠି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ସେ ଆଉ ଟିକେ କଷି ହେବ। ଏଇ ଟାଇମ୍ରେ ଆମେ ଛାଣିକି ରଖିଥିବା ଆଳୁଟାକୁ ପକାଇଦେବା, ଆଉ ମସଲା ସହିତ ତାକୁ କଷି ନେବା। ଏବେ ଦେଖନ୍ତୁ ମସଲା ସହିତ ଆଳୁକୁ ମୁଁ ଭଲ ଭାବରେ କଷି ନେଇଛି। ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି, ଆଉ ତେଲ ଛାଡ଼ିଗଲାଣି ମସଲା। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ ପାଣି ଦେଇକି ଭଲ ଭାବରେ ମିଶାଇ ନେଲି। ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ଝୋଳ ପୁରା ଫୁଟିଗଲାଣି। ଏବେ ଆମେ ମାଛ ପକାଇବା। ମୁଁ ସବୁ ମାଛ ପକାଇବିନି, କାହିଁକିନା ଭଜା ମାଛ ରଖିବି। ମୋ ସାନ ପୁଅ ପାଇଁ ଭଜା ମାଛ ନ ରଖିଲେ ସେ ରୁଷିବ। ତ ଆମେ ଭଜା ରଖିକି ଆଉ ପକାଇବା।
देखो एतिक भजा माछ रखीदेली सामना पुअर भजा बेसी पसंद तो सहित बड़ पुआ भी टे खाइब तो भजा रखीदेली माछ पकई सारिकी भल भाव मिसई नवा एतिक आमर हो कहीं गोटे थर भात खिया हुए तो से राति तो रुटी खाऊँच आबे दीपर खायापी एतिक आमर हो घोड़े देली हवापाई छाड़ीदबा। चलतु देखा माछ तरकारी कौन केमती है पकईद रखा धनिया पत्र को मैं पकई दूसरी किसी गरम मसला यहाँ मुझे घरे तैयारी कर गरम मसला आपको ये हम पकईदबा सागे सागे आम टे घोड़ेदबा। चलतु देखा सुंदर बास्ना आसुची आमर माछ आलू आउ माछ झोल पूरा रेडी सब काढ़ी आपण मानक देखा आमर माछ तरकारी रेडी हो देखु मुझे काढ़ी नहीं गोटे जगह को तो देखु माछ तरकारी आम के सुंदर देखा जाउची झोल पूरा देसी स्टाइल माछ झोल आपण मैंने भी एमती बनातु आ गरम भात सांगे खातु आ जदि वीडियो भल लगी था लाइक करूँ कमेंट करूँ शेयर करूँ जो मैंने चैनल नुआ अच्छे चैनल टे सब्सक्राइब कर दिंतु। देखु मुझे बाढ़ी देले पिला माने भात खाइबे बढ़ा बढ़ी सरला आज तो बेसी किसी बने खाली माछ झोल भात आमती सब खाया दिहटा भल ना कि इच्छा होनी अभी बड़ पुआ खाइबारे व्यस्त बसगला बो पानी आणुची आठी सान को देखु मोबाइल बसिक देखुची खाया डाकिले शुणुनी पो बस डेरी है आसला तार मुंड बहुत पसंद सी माछ मुंड खाइब बो बसला बड़ पुआ खाइबा स्टार्ट कर मुझे खाइबी बो बसी बड़ पुआ खाइला सान पुआ मोबाइल देखी देखी खाऊची मुझे खाइबी मुंडर तो बुलाऊँ जमा भल लगुनि देहटा जे मो ब्लॉग ठीक से बन पारुनी कौन करी आज जो जहाँ रोसे करटा ही टे भिडियो बन शेयर कर खाली भिडियो पकड़ा को पड़ुची बोली आपण मानी किंतु ब्लॉग बन पारनी समस्त सामने मुंड देहटा टे खराब रोचे तो मेडिसिन खाऊँ मुंड खाली कौन हो तो ब्लॉग खाइले जाऊँ खाइबी खाई सारे मेडिसिन खाइबी ना से खाइबी खाई सारी